तो ଏବେ ମୁଁ ଆଧିରେ ମାଛ ଯେଉଁଟା ଭାଙ୍ଗିକି ରଖିଥିଲି ମାଛଟି ଭାଙ୍ଗିଥିଲି ସେଠି ମାଛ ଛାଡ଼ିବାକୁ ଯାଉଛି। ତ ଆଧିରେ ମୁଁ ମାଛ ପକାଇଦେଲି। ତ ହାଏ ଫ୍ରେଣ୍ଡ, ଆଜି ମୁଁ ମାଛ ଘାଣ୍ଟିଆ ବନାଇବାକୁ ଯାଉଛି। କେମିତି ଦେଶୀ ତରିକାରେ ପୁରା ଡିଟୋ ପୁରା ଦେଶୀ ଗାଉଁଲିରେ ଯେମିତି ବନାଏ ମୁଁ ସେମିତି ବନାଇବାକୁ ଯାଉଛି। ତ ମୁଁ କେମିତି ବନାଉଛି ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ପ୍ରପର୍ ମୁଁ କରିକି ଏବଂ ଖାଇକି ବି କହିବି କେମିତି ଲାଗୁଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, କାହିଁକିନା ମୁଁ ଘରେ ଦେଖିଥିଲି ମାଆ ବନାଉଥିଲେ ଯେମିତି ତାଙ୍କଠାରୁ ଦେଖି ମୁଁ ଶିଖିଛି। ଏଇଟା ମୋର କିଚେନ୍, ମୁଁ ଏଇଠୁ ବନେଇକି ଭିଡ଼ିଓ ଛାଡ଼ିଛି। ମାଛ ଘାଣ୍ଟ କରିବି ବୋଲି ମୁଁ ମାଛକୁ ଭାଙ୍ଗିକରି ଭାଜିଛି। ବାକି ତୁମେ ଚାହିଁଲେ ଗୋଟା ବି କରିକି ଆଣିପାରିବ। ତାକୁ ମିକ୍ସ କରିବାକୁ ପଡ଼ିବ ଭଲସେ। ମିକ୍ସ ହେବା ପାଇଁ ତାକୁ ଭାଙ୍ଗିଦେଲି। ଭଜା ହେଇଯାଇଛି। ଆଉ ଟିକେ କଢ଼ା ଭଜା, ବେଶୀ ବି କଢ଼ା ଭଜା କଲେ ଭଲ ଲାଗିବନି। ଏତେ ମିଡ଼ିୟମ୍ ଆକୁ ବର୍ତ୍ତମାନ ହେଇଗଲାଣି। ଫାଇନାଲି ମାଛ ଭଜା ହେଇଗଲା। ମାଛ କଲର୍ ବଢ଼ିଆ ହେଇଯାଇଛି। ମୁଁ ବର୍ତ୍ତମାନ ରଖିଦେଲି ଭାଙ୍ଗିକି। ମାଛକୁ ଭଲସେ ଏମିତି ଭାଙ୍ଗିଦେଲି। ତ ପ୍ରଥମେ ଏଠି ନେଇଯିବା ତେଜପତ୍ର। ତାପରେ ଏବେ ନେଇଯିବା ଆମେ ଶୁଖିଲା ଲଙ୍କା। ତାପରେ ନେଇଗଲେ ଜିରା। ହାଲକା ପାନମଧୁରୀ ବି ନେଇଯିବା। ତାପରେ ଏଠି କଟା ଯାଇଥିବା ଟମାଟୋ ଗୋଟେ ନେଇଯିବା। ତ ଏଠି ମୁଁ ପ୍ରଥମେ ତେଜପତ୍ର ପକାଇଲି, ତାପରେ ଜିରା, ତାପରେ ଅଳ୍ପ ଟିକେ ପାନମଧୁରୀ, ପ୍ରଥମେ ଲଙ୍କା ପକାଇଲି, ତାପରେ ତେଜପତ୍ର, ତାପରେ ଜିରା, ତାପରେ ପାନମଧୁରୀ, ତାପରେ ମୁଁ ଟମାଟୋ ଛାଡ଼ିଲି। ଟମାଟୋଟି ତୁମେ ଯେତେବେଳେ ମିକ୍ସ କରାଯାଏ, ଯେତେବେଳେ ସିଝା ଯାଉଛି ସେତେବେଳେ ବି ପକାଇ ପାରିବ। ମସଲା ଛାଡ଼ି ସାରିଲା ପରେ ବି ପକାଇ ପାରିବ। ତା ମତଲବ ଏ ତିନି ପ୍ରକାର ମୁଁ ଏବେ ଯେଉଁ ପଦ୍ଧତିରେ କଲି ଏଇ ପଦ୍ଧତିରେ ବି ପକାଇ ପାରିବ। କାହିଁକିନା ଟମାଟୋ ଅଧିକାଂଶ ଜାଗାରେ ଟମାଟୋ ମିଳେ ନାହିଁ। ଟମାଟୋ ପୁରା ମିଶିଗଲେ ସ୍ୱାଦ ଟିକେ ଭଲ ଆସେ। ଏବେ ଟମାଟୋ ହେଇଯାଇଛି, ତ ମୁଁ ଆ ଦେହରେ ଏବେ ମସଲା ମିଶାଇବି। ପ୍ରଥମେ ମୁଁ ରସୁଣ ପେଷ୍ଟ ମିଶାଇଲି। ତ ଆ ଦେହରେ ମୁଁ ଏବେ ପିଆଜ, ରସୁଣ, ଅଦାର ପେଷ୍ଟ ମିଶାଇ ଭଲସେ ଆକୁ ମିକ୍ସ କରିଦେଉଛି। ମସଲାର କଲର୍ ବହୁତ ମିଶିଗଲାଣି, ବହୁତ ଭଲ ଦେଖାଯାଉଛି। ତ କିଛି ସମୟ ଆକୁ ମିକ୍ସ କଲା ଭିତରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ବାକି ସ୍ୱାଦ ଅନୁସାରେ ଯଦି ଅଧିକ ରାଗ ଦରକାର ତାହେଲେ ଆପଣ
2 ଚାମଚ ବି ମିଶାଇ ପାରିବେ। ଯେହେତୁ ପ୍ରଥମେ ଆମେ ଜିରା ଫୁଟେଇଥିଲେ ତେଲରେ, ସେଥିପାଇଁ ଜିରା ଆମେ 1/2 ଚାମଚ ନେଇଯାଉଛେ। ତ ତାପରେ 1/2 ଚାମଚ ଲୁଣ ନେଇଯିବେ, ମସଲାଟି ଜଲ୍ଦି ସେ ସିଝିଯିବ। ତାପରେ ତାକୁ ଭଲସେ ମିଶାଇ ଦିଅନ୍ତୁ। ତ ମସଲା ଏବେ ହେଇଗଲା। ତାପରେ ପ୍ରଥମେ ମୁଁ ସିଝେଇଥିବା ମସୁର ଡାଲି ଏବଂ ତା ସହିତ ମାଟି ଆଳୁ ଇଏ ସବୁ ଛାଡ଼ିବି ବର୍ତ୍ତମାନ ପାଇଁ। ମିକ୍ସ କଲା ପରେ ଟିକେ ପାଣି ବି ଦେଇଦେବା, କାହିଁକିନା ବହୁତ ବହଳ ହେଇଯାଇଛି। ବହୁତ ପାଣି, ଆଉ ଟିକେ ବି ପାଣି ଆବଶ୍ୟକ ହେଉଛି। ତ ବେଟର ହେବ ଆଧରେ ଗରମ ପାଣି ବ୍ୟବହାର କଲେ ଆହୁରି ଭଲ ହେବ। ମୁଁ ଏଠି ଥଣ୍ଡା ପାଣି ବ୍ୟବହାର କରୁଛି, କାହିଁକିନା ମୋ ପାଖରେ 2ଟା ଚୁଲା, ସେଥିପାଇଁ ଗୋଟେ ଦେହରେ ମୁଁ ଭାତ ବସେଇଛି। ପାଣି ଛାଡ଼ି ତ ଏବେ ମୁଁ ଆଧରେ ମାଛ ଯେଉଁଟା ଭାଙ୍ଗିକି ରଖିଥିଲି, ଟିକେ ଭାଙ୍ଗିଦେଲି, ଏଠି ମାଛ ଛାଡ଼ିବାକୁ ଯାଉଛି। ତ ଆଧରେ ମୁଁ ମାଛ ପକେଇଦେଲି। ଏବେ ମିକ୍ସ କରୁଛି ଭଲସେ ଆକୁ ମିଶାଇ ଦେବେ। ପୁଣି ଲଗେଇବାକୁ ଯାଉଛି, କାହିଁକିନା ଟିକେ ଭଲସେ ଫୁଟିଗଲେ ତା ସ୍ୱାଦ ଟିକେ ଭଲ ଲାଗିବ। ତ ଏବେ 2 ରୁ 3 ମିନିଟ୍ ହେଇସାରିଛି। ତ ମୋତେ ଏବେ ଢାଙ୍କୁଣୀ ବାହାର କରି ତାକୁ ମିକ୍ସ କରିବାକୁ ପଡ଼ିବ। ଗାଇସ୍, ବଢ଼ିଆ ବାସ୍ନା ଆସୁଛି। ବାକି ମୁଁ ଆପଣଙ୍କୁ ଖାଇକି କହିବି କେମିତି ଲାଗୁଛି। ବାକି ଥରେ ଆପଣ ଘରେ ବନାନ୍ତୁ ଆଉ ଆର ମଜା ନିଅନ୍ତୁ। ମାଛ ଘାଣ୍ଟିଆ, ଦେଖନ୍ତୁ ମାଛ ବି ମୁଁ ବେଶୀ ଆଣିନଥିଲି, ଫେରି ସଫିସିଏଣ୍ଟ ଅଛି। ତ ମାଛ ଘାଣ୍ଟିଆ ହେଇଗଲାଣି। ମୁଁ ଆ ଦେହରେ ଧନିଆ ପତ୍ର, କଞ୍ଚା ଧନିଆ ପତ୍ର 2ଟା ପକେଇଦେଲି।
गाइस ଏବେ ଖାଇବାକୁ ବସିଲୁ ଦେଖାଯାଉ ଖାଇ କହୁଛି କେମିତି ଲାଗିଛି ମାଛ ଘାଣ୍ଟିଆ गाइस लाजवाब टेस्ट है बाकी आपण घरे बनै देखंतु बहुत भल लागिवो बहुत सिंपल तरीका एटा तीन भाई मोर मझिया बड़ सान तीन भाई एटा मोटा घर नहीं जो बाकी मु दिल्ली रे अच्छी